ନମସ୍କାର। ଏଇ ଭିଡିଓଟିକି ଆପଣମାନେ ସମସ୍ତେ ଧ୍ୟାନପୂର୍ବକ ହିସାବରେ ଶୁଣିବେ ଶେଷ ପର୍ଯ୍ୟନ୍ତ। ପ୍ରତ୍ୟେକ ଶବ୍ଦକୁ ବାରମ୍ବାର, ପ୍ରତ୍ୟେକ ଧାଡ଼ିକୁ ବାରମ୍ବାର ଶୁଣିବା ପାଇଁ ଚେଷ୍ଟା କରିବେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡିଓ, ବହୁତ ଜରୁରୀ। ଆଜି ମଣିଷ, 99% ମଣିଷ ଏ ଦ୍ୱନ୍ଦ୍ୱ ମଧ୍ୟରେ ରହିଛି। ପ୍ରକୃତରେ ସେ କ'ଣ କରିବା ଦରକାର ତାକୁ ଜଣା ନାହିଁ। ପ୍ରକୃତରେ ସେ ଯୋଉ ରାସ୍ତାରେ ଚାଲୁଛି ସେ ଠିକ କି ନାହିଁ, ସେ ଠିକ ରାସ୍ତାରେ ଅଛି କି ଭୁଲ ରାସ୍ତାରେ ଅଛି, ଏଇ ଦ୍ୱନ୍ଦ୍ୱ ମଧ୍ୟରେ ତା ଜୀବନ କଟିଯାଉଛି। ଏଇ କୁହୁଡ଼ା ମଧ୍ୟରେ ତା ଜୀବନ ସମ୍ପୂର୍ଣ୍ଣ ଅଧାରୁ ଅଧିକା କଟିଯାଉଛି। ସଭା ଶେଷରେ ଯାଇକି ପରିଣତି ବୟସରେ, ଶେଷ ସମୟରେ ସେ ଯେତେବେଳେ ଭାବୁଛି, କେବଳ ଦୁଃଖଦ କିଛି ଅନୁତାପ। ଆଉ ଜୀବନର ରହସ୍ୟ ହେଉଛି, ଏ ଜାଗାରେ ଆଉ ଥରେ ଫେରି ଆସିବାର କୌଣସି ସୁଯୋଗ ନାହିଁ। ଯାହା ଚାଲିଗଲା ଚାଲିଗଲା। ଏ ଜୀବନ ଚାଲି ନ ଯାଉ, ଏ ଜୀବନରେ ଯୋଉ ମହତ୍ଵ ଅର୍ଥ ଅଛି, ଏ ଜୀବନରେ ଯୋଉ ପ୍ରକୃତ ଅର୍ଥ ଅଛି, ତାକୁ ବୁଝାଯାଉ। ଜୀବନରେ ପ୍ରକୃତ ଅର୍ଥ କ'ଣ? ମନୁଷ୍ୟ ଜୀବନ କ'ଣ? ବହୁତ ଜାଗାରେ ଆପଣମାନେ ଶୁଣିଥିବେ। ଗୋଟେ ବିରାଟ ପ୍ରଶ୍ନ ଆପଣମାନଙ୍କ ମଧ୍ୟରେ ଥିବ, ଏପର୍ଯ୍ୟନ୍ତ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, ପ୍ରକୃତରେ ଆମେ ସଂସାରରେ ରହିବା ଦରକାର ନା ସଂସାର ଛାଡ଼ିବା ଦରକାର? ଦେଖନ୍ତୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାରର ମନ୍ତବ୍ୟ ହୋଇପାରେ, ବିଭିନ୍ନ ପ୍ରକାରର ତାଙ୍କ ଉପରେ ମତାମତ ହୋଇପାରେ। କିନ୍ତୁ ଏ ମତାମତକୁ ଆପଣମାନେ ଧ୍ୟାନପୂର୍ବକ ହିସାବରେ ଶୁଣିବେ। ବହୁତ ଉଚ୍ଚତମ ଅବସ୍ଥାର ମନ୍ତବ୍ୟ। ଆପଣ ଚିନ୍ତନ କରିବେ, ତାପରେ ଜାଣିପାରିବେ ଇଏ ଯେଉଁ ଜିନିଷ କୁହାଯାଉଛି 1000% ସତ୍ୟ, 100% ନୁହେଁ। ମଣିଷ ସଂସାର ଛାଡ଼ିଦେବା ନା ରହିବ? ଆଧ୍ୟାତ୍ମିକତା ଯେତେବେଳେ ପ୍ରାପ୍ତ କରିବା, ସଂସାରରୁ ଆମେ ଛାଡ଼ିଦେବା, ଈଶ୍ୱରଙ୍କୁ ପ୍ରାପ୍ତି କରିବା, ଆତ୍ମଜ୍ଞାନ ପ୍ରାପ୍ତ କରିବା ପ୍ରକୃତରେ ଏ ଜୀବନ ଲକ୍ଷ୍ୟ ନା ଆଉ କ'ଣ? ସଂସାରରେ ରହି ଏ ଜିନିଷ ସବୁ କରିହେବ କି? ବହୁତ ଲୋକ କହନ୍ତି ନା, ବହୁତ ଲୋକ କହନ୍ତି ହଁ। କିଛି ଲୋକ କହନ୍ତି, ଯଦି ଆତ୍ମଜ୍ଞାନ ପ୍ରାପ୍ତ କରିବାର ଅଛି, ଈଶ୍ୱରଙ୍କୁ ପ୍ରାପ୍ତ କରିବାର ଅଛି, ସବୁ ଛାଡ଼ିଦେବାର ଅଛି। ଇଏ କେତେ ଦୂର ଠିକ, କେତେ ଦୂର ଭୁଲ? କୁହାଯାଏ ମନୁଷ୍ୟ ଜନ୍ମ ହେଉଛି ମହତ୍ଵ ଜନ୍ମ। ଈଶ୍ୱର ମଧ୍ୟ ଚାହାନ୍ତି ମଣିଷ ଦେହ ନେଇ ଏ ସଂସାରକୁ ଆସିବା ପାଇଁ। ପ୍ରଭୁ ଶ୍ରୀକୃଷ୍ଣ, ରାମଚନ୍ଦ୍ର, ଏମାନେ ତ ମନୁଷ୍ୟ ଥିଲେ ନା? ଆମେ ତାକୁ କାହିଁକି ପୂଜା କରୁଛନ୍ତି? କାରଣ ଥିଲା ମନୁଷ୍ୟ ଶରୀର, କର୍ମ ଥିଲା ଈଶ୍ୱରଙ୍କ ଭଳି, ଈଶ୍ୱରୀୟ କର୍ମ। ଆପଣ ଆଉ ସେ ଶରୀର ଭିତରେ ଫରକ ଅଛି କି? ହାତ ଗୋଡ଼ର ଫରକ କିଛି ଅଛି କି? ଫରକ ଅଛି କେବଳ ଅନୁଭବର, ଫରକ ଅଛି ସେ ଅବସ୍ଥାର, ଫରକ ଅଛି କର୍ମର, ଫରକ ଅଛି ଚେତନାର, ଫରକ ହେଉଛି ସମାଜର। ସେଥିପାଇଁ କୁହାଯାଏ ସମାଜ ହେଉଛି ସବୁଠାରୁ ବଡ଼ ଅର୍ଥ, ବୁଝିବା ହିଁ ସର୍ବଶ୍ରେଷ୍ଠ ଜିନିଷ। ସେଥିପାଇଁ ମୁଁ କ'ଣ କହେ ନା, ଜ୍ଞାନ, ଧ୍ୟାନ ଈଶ୍ୱର ପ୍ରାପ୍ତିର ଗୋଟେ ବିରାଟ ରାସ୍ତା। ଜ୍ଞାନ ବୁଝନ୍ତୁ ଆଗେ। ଆମେ ସଂସାରରେ ରହିଲେ କ'ଣ କରିପାରିବା, ସଂସାରରେ ନ ରହିଲେ କ'ଣ କରିପାରିବା, ସଂସାର ଛାଡ଼ିଦେବା ନା ନ ଛାଡ଼ିବା, ଏ ସବୁ ଜିନିଷ ଜାଣିବା ବହୁତ ଜରୁରୀ। ଆଜି ବୁଦ୍ଧଦେବଙ୍କ, ଆତ୍ମଜ୍ଞାନୀ ପୁରୁଷ ବୁଦ୍ଧଦେବଙ୍କ ଜୀବନରୁ କିଛି ଜିନିଷ ନେବି। ସେ ଜିନିଷକୁ ସବୁ ଏଠି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ଆପଣମାନେ ପ୍ରକୃତରେ ଜାଣିବେ। ଏ ଜାଗାରେ ମଧ୍ୟ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଯୋଡ଼ି ହୋଇ ରୁହନ୍ତୁ, ବହୁତ ଜିନିଷ ଜାଣିବେ, ଜୀବନ ସାରା ପାଇଁ ଜାଣିବେ। ସୁଖ ଜରୁରୀ ନା ଦୁଃଖ ଜରୁରୀ, ନା କେବଳ ସୁଖ ଜରୁରୀ, ଦୁଃଖ ଆବଶ୍ୟକ ନାହିଁ? କ'ଣ ପ୍ରକୃତରେ ଜୀବନରେ ଆବଶ୍ୟକତା ଅଛି? ଆପଣମାନେ କ'ଣ କହିବେ? ସମସ୍ତେ ଚାହାନ୍ତି ସୁଖଦ ଜୀବନ, ଦୁଃଖ କେହି ଚାହେଁନି। କିନ୍ତୁ ପ୍ରକୃତରେ କ'ଣ ଦୁଃଖ ଜରୁରୀ ନୁହଁ? କେବେ ଭାବିଛନ୍ତି କି? ଆପଣ ଜୀବନରେ ସର୍ବଶ୍ରେଷ୍ଠ ଜିନିଷ ଯାହାକୁ ଖାଆନ୍ତି, ଆପଣଙ୍କୁ ମାନିକି ଚାଲନ୍ତୁ, ଆପଣଙ୍କୁ ରସଗୋଲା ବହୁତ ଭଲ ଲାଗେ। ମୁଁ ଆପଣଙ୍କୁ ସକାଳେ ଦେବି, ସନ୍ଧ୍ୟାରେ ଦେବି, ରାତିରେ ଦେବି। କେତେ ଦିନ ଆପଣ ଖାଇବେ? କିଛି ଦିନ ପରେ ଆପଣ କ'ଣ କହିବେ? ନାହିଁ ଆଜ୍ଞା, ୟାକୁ ଟିକେ ବଦଳେଇ ଦିଅନ୍ତୁ। କ'ଣ ଖାଇବା ନା, ଟିକେ ଲୁଣିଆ ଜିନିଷ ଖାଇବା, ନହେଲେ ଖଟାଳିଆ ଜିନିଷ ଖାଇବା। ପରିବର୍ତ୍ତନ, ପରିବର୍ତ୍ତନ ହେଉଛି ସଂସାର, କୌଣସି ବି ଜିନିଷ ହେଉ। ତେଣୁ ସୁଖ ମଧ୍ୟ ଆପଣଙ୍କ ପାଇଁ ଚିରଦିନ ପାଇଁ ଯଦି ମିଳୁଛି, ଆପଣ ଅକାମୀ ହୋଇଯିବେ। ଦୁଃଖକୁ ଯଦି ବୁଝିପାରିଲେ, ସେ ଦୁଃଖ ଆପଣଙ୍କ ଜୀବନରେ ସିଡ଼ି ହବ, ସୁଖର ରାସ୍ତା ଖୋଲିବ। ଦୁଃଖରେ ବି ସୁଖୀ, ସୁଖରେ ବି ସୁଖୀ। ସେଥିପାଇଁ କ'ଣ କୁହାଯାଏ? ସୁଖ ଦୁଃଖରୁ ଉପରକୁ ଉଠନ୍ତୁ। ଇଏ ବହୁତ ବଡ଼ ବିଷୟ, ୟାକୁ ଆଉ କେବେ ପୁନର୍ବାର ଆଲୋଚନା କରିବା। ଆଜି ଆମେ ଯେତିକି ପ୍ରଶ୍ନ ନେଲେ, ସେସବୁ ଜିନିଷକୁ ଆଗେ ପ୍ରଥମେ ସମାଧାନ କରିବା। ସଂସାରରେ ରହିବା ନା ସଂସାର ଛାଡ଼ିବା? ସଂସାରରେ ରହି ଆତ୍ମଜ୍ଞାନ ପ୍ରାପ୍ତ କରିହେବ କି ନାହିଁ? ସଂସାରରେ ରହିବା ପ୍ରକୃତରେ କେତେ ଦୂର ଠିକ୍? ଈଶ୍ୱର ପ୍ରକୃତରେ କ'ଣ ମନୁଷ୍ୟ ଜନ୍ମ ନେବା ପାଇଁ ଚାହାନ୍ତି? କାହିଁକି ଚାହାନ୍ତି? ମନୁଷ୍ୟ ଜନ୍ମର ମହତ୍ଵ କ'ଣ? ଆସନ୍ତୁ ଏସବୁ ଜିନିଷ ଜାଣିବା, କ'ଣ କୁହାଯାଉଛି ପ୍ରକୃତ ବିଷୟରେ। ବୁଦ୍ଧଦେବ, ଆପଣ ଜାଣିଛନ୍ତି, ଜଣେ ରାଜାଙ୍କର ପୁତ୍ର ଥିଲେ। ଯେତେବେଳେ ସେ ରାତି ଅଧରେ ଚାଲିଗଲେ, ସେତେବେଳେ ତାଙ୍କର ଛୋଟ ପୁଅଟିଏ ଥିଲା। ପୁଅ ନାଁ ଥିଲା ରାହୁଲ। ରାହୁଲ ଯେତେବେଳେ ଛୋଟ ଥିଲେ, ଯେତେବେଳେ ସେ ବାହାରି ଯାଉଥିଲେ, ତାଙ୍କୁ ସେ ଅଟକେଇଲା। ଶୁଣି ଆଶ୍ଚର୍ଯ୍ୟ ହେବେ, ବିଛଣାରେ ଶୋଇଛି ଛୋଟ କୁନି ଛୁଆ, ରାତ୍ରି ଅଧରେ ଇଏ ବାହାରି ଯାଉଛନ୍ତି, ସଂସାର ତ୍ୟାଗ କରିବେ। ସେତେବେଳେ ସେ କହୁଛି, "ବାପା, କୁଆଡ଼େ ଯାଉଛ?" ବାପା ଆଶ୍ଚର୍ଯ୍ୟ ହେଉଛନ୍ତି। ବୁଦ୍ଧ ପଛକୁ ଫେରି ଚାହୁଁଛନ୍ତି। "କୁଆଡ଼େ ଯାଉଛ? ମୋତେ ଏଇ ସଂସାରକୁ ଆଣି ଏଇ ଛୋଟ ଅବସ୍ଥାରେ ମୋତେ ଛାଡ଼ି ଦେଇ କୁଆଡ଼େ ଯାଉଛ?" ବୁଦ୍ଧ ସେତେବେଳେ ଆଶ୍ଚର୍ଯ୍ୟ ହୋଇଥିଲେ, ଏତେ ଛୋଟ ଛୁଆ କଥାବାର୍ତ୍ତା କରୁଛି। କହିଲା, "ମୋତେ ଏ ସଂସାରକୁ ଆଣିଛ, ମୋର ପାଳନ କରିବା, ମୋତେ ମଣିଷ କରିବା ତୁମର ଦାୟିତ୍ୱ ନୁହେଁ କି?" ୟାକୁ ଯଦି ଆଲୋଚନା କରିବା, ସମ୍ପୂର୍ଣ୍ଣ ଗୋଟେ ଦିନ ଚାଲିଯିବ। ବୁଦ୍ଧଦେବ ତାପରେ କ'ଣ ଉତ୍ତର ଦେଇଥିଲେ? କିନ୍ତୁ ବୁଦ୍ଧଦେବ ତାକୁ ଯାହା ବି ଉତ୍ତର ଦିଅନ୍ତୁ, ଆପଣମାନେ ଜାଣିଛନ୍ତି, ବୁଦ୍ଧଦେବ ଚାଲିଗଲେ। ଚାଲିଗଲା ପରେ 12 ବର୍ଷ କାଳ ଘନ ତପସ୍ୟା କଲେ। ଘନ ତପସ୍ୟା କଲା ପରେ ଆତ୍ମଜ୍ଞାନ ପ୍ରାପ୍ତ ହେଲା। ଆତ୍ମଜ୍ଞାନ ଯେତେବେଳେ ପ୍ରାପ୍ତ ହେଲା, ବୁଦ୍ଧ ଚତୁର୍ଦିଗ ବୁଲି ତାଙ୍କର ଜ୍ଞାନ ଖେଳେଇଲେ। ବୁଦ୍ଧଙ୍କ ଯେତେବେଳେ ଆତ୍ମଜ୍ଞାନ ପ୍ରାପ୍ତ ହେଲା, ସେତେବେଳେ ତାଙ୍କୁ ପଚରା ଯାଏ ହୋଇଥିଲା। ଜ୍ଞାନୀ ଗୁଣୀ ଲୋକମାନେ ପଚାରିଥିଲେ, "ହେ ବୁଦ୍ଧ ପରାତ୍ମା, ଆପଣଙ୍କ ଆତ୍ମଜ୍ଞାନ ପ୍ରାପ୍ତ ହେଲା, ୟାର ଅର୍ଥ କ'ଣ? ଆପଣଙ୍କୁ ବହୁତ ବଡ଼ ଶକ୍ତି ମିଳିଲା?" କହିଲେ, "ନା।" କହିଲେ, "ଆପଣ ଯାହା ଚାହିଁବେ ତାହା କରିଦେବେ?" କହିଲେ, "ନା।" କହିଲେ, "ଆପଣ ସୃଷ୍ଟିର ଗୋଟେ ବିଚିତ୍ର କିଛି ନିୟମ ଜାଣିଲେ?" କହିଲେ, "ନା।" କହିଲେ, "ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲା, ଏମିତି କିଛି ଚମତ୍କାରୀ ଶକ୍ତି ପ୍ରାପ୍ତ ହେଲା?" କହିଲେ, "ନା।" କହିଲେ, "ତାହେଲେ କ'ଣ ହେଲା? ତାହେଲେ ଆପଣ କ'ଣ ପାଇଲେ?" ବୁଦ୍ଧଦେବ ସେତେବେଳେ କହିଥିଲେ, "ମୁଁ ଜାଗିଲି, ଅର୍ଥ ହୋସ୍ ଆସିଲା।" ହୋସ୍, ଜାଗରଣ ସୃଷ୍ଟି ହବା, ଆନ୍ତରିକ ଶକ୍ତିର ଜାଗରଣ ସୃଷ୍ଟି ହେଲା। ସେ ସେ ଆନ୍ତରିକ ଶକ୍ତିରୁ ରହି ଶରୀର, ମସ୍ତିଷ୍କ, ମନ ଏସବୁ ଖେଳକୁ ଦେଖିପାରିଲି। ସେତେବେଳେ କହିଲେ, "ଏ ଉପରବାଲା, ତୁ ଏଇ ଯୋଉ ସଂସାର ରଚନା କରିଛୁ, ଏ ଯୋଉ ମନ ମସ୍ତିଷ୍କ।" ଦେଖନ୍ତୁ, ଯେତେ ଉପର ଅବସ୍ଥାକୁ ଯିବେ, ସେତେ ଜ୍ଞାନ ବଦଳିବ। ସଂସାର କୁହାଯାଏ ଆମେ ଯେ ବାହାରେ ଯାହାକୁ ଦେଖୁଛନ୍ତି, ସେଇଆକୁ ସଂସାର କୁହାଯାଏ। ସଂସାରକର୍ତ୍ତା ସେଇଆକୁ କୁହାଯାଏ, ଈଶ୍ୱରଙ୍କୁ କୁହାଯାଏ। କିନ୍ତୁ ଆପଣ ଯଦି ଆହୁରି ଉଚ୍ଚତମ ଅବସ୍ଥାକୁ ଆସିବେ, ଆପଣ ସଂସାର ହେଉଛି ଆପଣ ଶରୀର, ଏ ମନ ମସ୍ତିଷ୍କ ହେଉଛି ଆପଣଙ୍କର କ'ଣ? ନକାରାତ୍ମକ ବିଚାରଧାରା ହେଉଛି କଳିଯୁଗ, ଅନ୍ତର ଆତ୍ମା ହେଉଛି ସତ୍ୟ ଯୁଗ। ଏଇଟା ହେଉଛି ପୁରା ବ୍ରହ୍ମାଣ୍ଡ। ସେଥିପାଇଁ କୁହାଯାଏ, ଯତ୍ର ବ୍ରହ୍ମାଣ୍ଡ ତତ୍ର ପିଣ୍ଡେ, ଯତ୍ର ପିଣ୍ଡେ ତତ୍ର ବ୍ରହ୍ମାଣ୍ଡେ। ଅର୍ଥ ଯାହା ବ୍ରହ୍ମାଣ୍ଡରେ ଅଛି, ତାହା ପିଣ୍ଡରେ ଅଛି। ଯାହା ପିଣ୍ଡରେ ଅଛି, ତାହା ବ୍ରହ୍ମାଣ୍ଡରେ ଅଛି। ଅର୍ଥ ଯେ ସଂସାରକର୍ତ୍ତାକୁ ଯେମିତି ଈଶ୍ୱର ବନେଇଛନ୍ତି, ଆପଣ ଶରୀର ମଧ୍ୟରେ ମଧ୍ୟ ଈଶ୍ୱର ବାସ କରୁଛି। ସେଇ ଈଶ୍ୱରକୁ ବୁଝି ସେ ଦେଖିପାରିଲେ ମନ, ମସ୍ତିଷ୍କ, ଶରୀର ରୂପକ ସଂସାରରେ କ'ଣ ଚାଲୁଛି। କହିଥିଲେ, "ହେ ପରମାତ୍ମା, ଏବେ ମୁଁ ତୁମର ଖେଳ ବୁଝିଗଲି। ମୁଁ ତୁମର ଏବେ ସବୁ ଖେଳ ବୁଝିଗଲି।" ଅର୍ଥ ଜାଗରଣ ସୃଷ୍ଟି ହେଲା, ଶରୀର, ମନ, ମସ୍ତିଷ୍କ, ଇନ୍ଦ୍ରିୟ ଉପରେ ବାହାରକୁ ଆସିଲା। ଆତ୍ମଜ୍ଞାନୀ ପୁରୁଷ ହିସାବରେ ଖ୍ୟାତ ହେଲେ, ସବୁଆଡ଼େ ଜ୍ଞାନ ଆଲୋଚନା କଲେ। କିନ୍ତୁ ତାଠାରୁ ବଡ଼ ଜିନିଷ ଆପଣ ଜାଣିଛନ୍ତି କି? ଆତ୍ମଜ୍ଞାନ ପ୍ରାପ୍ତ ହେଲା ପରେ ସେ ପୁନର୍ବାର ଫେରିକି ଆସିଥିଲେ। କୋଉଠି? ରାଜପ୍ରସାଦକୁ ଯାଇଥିଲେ। ରାତି ଅଧାରେ, ଅର୍ଦ୍ଧରାତ୍ରରେ ପିଲା ଛୁଆଙ୍କୁ ଛାଡ଼ି ଚାଲି ଯାଇଥିଲେ। ପୁନର୍ବାର ଆସିଲେ, ଫେରି ଆସିଲେ କେତେବେଳେ ନା ଦୁଇ ପହରରେ। ଯାଇଥିଲେ ଅନ୍ଧାରରେ, ଆସିଲେ ଆଲୋକରେ। କାହିଁକି ଆସିଲେ? ଯେହେତୁ ଆତ୍ମଜ୍ଞାନୀ, ସଂସାର ଛାଡ଼ିଦେବା ଉଚିତ। 12 ବର୍ଷ ବି ସଂସାର ଛାଡ଼ିଥିଲେ। ସ୍ତ୍ରୀ, ଛୋଟ ପିଲା ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ଦୁଇପହର ରାତିରେ ଯାଇଥିଲେ। ଅର୍ଥ ଅଜ୍ଞାନ ଅନ୍ଧାରରେ ଯାଇଥିଲେ, ଆଲୋକରେ ଆସିଲେ। ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବାକ୍ୟରେ ଗୂଢ଼ ରହସ୍ୟ ଲୁଚି ରହିଛି, ଯଦି ଆପଣ ବୁଝନ୍ତି। ଯାଇଥିଲେ ରାତିରେ, ଫେରିଲେ ଦିନରେ। ଅର୍ଥ ଅନ୍ଧାରରେ ଯାଇଥିଲେ, ଆଲୋକରେ ଆସିଲେ। କାହିଁକି ଆସିଲେ? ତାଙ୍କ ସଂସାରର, ତାଙ୍କର ବନ୍ଧୁ, ତାଙ୍କର ଭାଇ ଭଉଣୀ, ସଂସାରରେ ଯେଉଁମାନେ ସବୁ ତାଙ୍କର ସମ୍ପର୍କୀୟ ଅଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନବା ପାଇଁ। ସେମାନଙ୍କୁ ସାଙ୍ଗରେ ନେଇ ପୁନର୍ବାର ଯାତ୍ରା କରିବେ। ରହିଲେ କୋଉଠି? ସଂସାରରେ। ଅର୍ଥ ପ୍ରଥମେ ସଂସାର ଛାଡ଼ିଲେ, ପୁନର୍ବାର ସଂସାରକୁ ଫେରିଲେ। ତାହେଲେ ମହତ୍ଵମୟ କୋଉଟା? ଉଚ୍ଚତମ ଅବସ୍ଥା କୋଉଟା? ସଂସାରରୁ କଟିଥିଲେ, ସଂସାରରେ ଯୋଡ଼ି ହେଲେ। ତାହେଲେ ଯୋଡ଼ି ହବାଟା ଉଚ୍ଚତମ ନା କଟିଯିବାଟା ଉଚ୍ଚତମ?